ଚୌକି ଗୁଡ଼ାକ କ'ଣ ଭଙ୍ଗା ଭଙ୍ଗି ହେଇ ତଳେ ପଡ଼ିଛି ହେ ଆଉ ଜବର ପାଟିତୁଣ୍ଡ ହେଉଛି ଏ ଭାରତ ମାତା କି ଜୟ ନାରା ବି ପଡ଼ୁଛି ଆ ହା ହା ଆ ଭଙ୍ଗା ଭଙ୍ଗି କରିକି ଆ ପୁଣି ଭାରତ ମାତା କି ଜୟ ଚାଲିଛି ଆ ଖେଳ କ'ଣ ହେଇ ଶୁଣୁନ କ'ଣ ନାରା ପଡ଼ୁଛି ବାଇଧର ହଟାଓ କାକଟପୁର ବଞ୍ଚାଅ ବାପଲ ମାଣି ବୁଝିଲଟି କାକଟପୁର ବିଧାନସଭା ଆସନ ପାଇଁ ପଦ୍ମ ପ୍ରାର୍ଥୀ ହେଇଥିବା ବାଇଧର ମଲ୍ଲିକଙ୍କ ବିରୋଧୀ ଏଠି ହେଇଛନ୍ତି ଛାଉଣି ଜାଗାମୁଣ୍ଡ ଭୁବନେଶ୍ୱର ବିଜେପି ଦପ୍ତର ବିରୋଧୀ ଭଙ୍ଗାରୁଜା କରି ଭାରି ତପ୍ତର କ'ଣ କହିବ ଆଇଏ ଆଇଏ ନିର୍ଜୀବ ପଦାର୍ଥ ଗୁଡ଼ାକ କି ଦୋଷ କଲା କହିଲ ଆଏ କାହା ଉପରେ ରାଗ ହେଲେ କୋଉଠି ସୁଝଉଛନ୍ତି ତାଙ୍କ ରାଗ ନନା ଏଗୁଡ଼ା ସବୁ କି ବାଗ ହଁ ଆ ମେନ୍ ଜାଗାକୁ ପଳେଇ ଆସିଛନ୍ତି ନା ନନା ମାନେ ହଁ ମାଲିକ ଦେଖୁଛନ୍ତି ତ କେମିତି ଚାଲିଛି ଏ ନିର୍ବାଚନ ନବରଙ୍ଗ କାଇଁ କହୁଛ କେତେ ଢଙ୍ଗ।